आज मत चार मिसाई चार मिसाई हाँ चार मिसाला थोड़ा पचार कहीदेवा ताले कहीदे
ତାହେଲେ ଚାରି ନିଶା ହଁ ତାହେଲେ ଚାରି ନିଶାର ଗୁଣ ଏମିତି ଆଉ ଆରେ ମାର ହଁ ଏମିତି ଜଳ ପଳ ହେଲେ ହବ ନାହିଁ ଆଉ କଣ କହିଲେ କହିବ ଏଟା ଶିବ ପାର୍ବତୀ ପୂଜା କରିବ ଘରେ ଦେବାକୁ ପଡିବ ଗାଡି ମୁଁ କରିପାରିବିନି ତାହେଲେ କିଏ କରିବ ତମ ଘର ବାଲି ଆରେ ଆମ ଘର ବାଲି ତ ଡକରା ହେଉତା କଣ ପାଇଁ ଡକରା ହେବେ ତୁମ ଘର ବାଲି ତ ଡକରା ଆମ ଘର ବାଲି ଗୋଟେ କଲା ତମ ଘର ବାଲି ତ ଡକରା ହଉ ଡାକିଦେବା ଆଉ ଏଇଟା